ଯଦି ଆମେ ଗୋଟେ ଗ୍ରାମାଞ୍ଚଳରେ ଯେଉଁ ପ୍ରସ୍ତାବିତ ମଡ଼େଲକୁ ଆମେ ବ୍ୟାଖ୍ୟା କରିବା, ଗୋଟେ ସଲିଡ୍ ଏକ୍ଜାମ୍ପଲ୍ କିଛି ଦେଇପାରିବ ଯେଉଁଟା କି ଗୋଟେ ବର୍ଷ କି ଗୋଟେ ମାସ ଭିତରେ ଆରମ୍ଭ ହେଇପାରିବ? ଦେଖନ୍ତୁ, ଆମକୁ ନୂଆ କିଛି ଡିସ୍କଭର ଯେମିତି ଗୋଟେ ଅଛି ନା, ସାଇକେଲରେ ପଢ଼ି ହେଲେ ଆମେ ଗୋଟେ ଇଥାନଲ୍ଟା ଦେଇଦେଉ ଟିକେ ଯୋଡ଼େ, ସେଭଳି ଜର୍ମାନୀରେ ସେ ଗୋଟେ ଅକ୍ଟିନୋସେପ୍ଟ ବୋଲି ଗୋଟେ ସେଇଟା ସ୍ପ୍ରେ କରିଦେବ, ତା'ର ଦାମ ହେଲା 4000 ଟଙ୍କା, ଆଉ ଇଆର ଦାମ ହେଲା 40 ଟଙ୍କା। ତ ଗ୍ରାମାଞ୍ଚଳରେ ସେଇଟା ଗୋଟେ ଗାଁରେ ଡେଭଲପମେଣ୍ଟ ହେଇଥିଲା। ଜର୍ମାନୀରେ କୁହନ୍ତି କି ଯଦି କୌଣସି କ୍ରିଏଟିଭ ଡିଜାଇନ୍ କରିବ, ଦେନ୍ ୟୁ ହାଭ୍ ଟୁ ଲାଇକ୍ ହେଡ଼ଲବାର୍ ଦେଖନ୍ତି, ଯେଉଁ ଜାଗାରେ ମାନେ ପାଣି, ପବନ, ଜଳବାୟୁ ସବୁ ଭଲ, ଶାନ୍ତ ପରିବାର, ଏଇ ଯେଉଁ ପେ ପା ଯେଉଁ ଚାଲିଛି ହର୍ନ, ଏଗୁଡ଼ା କ୍ରିଏଟିଭ ଆସେନି ବୋଲିକି ସାଇନ୍ସ ବି ପ୍ରମାଣ କରୁଛି। ଆଉ ସେ ମୁଁ ଯେତେ ବି ଇଣ୍ଟରଭ୍ୟୁ ନେଇଛି ନୋବେଲ ପ୍ରାଇଜ୍ମାନଙ୍କ, ସେମାନେ ବି କହିଛନ୍ତି କ୍ରିଏଟିଭ କାମ। ତେଣୁ ଗାଁରେ ନି ଆମେ ଏଇସବୁ ନୂଆ ନୂଆ ଡିଜାଇନ୍ କରିବା, ତେଣୁ ନୂଆ ଆମର ଯେଉଁ ଅକ୍ଟିନୋସେପ୍ଟ ଗୋଟେ ଅଲ୍ଟରନେଟିଭ ଡେଭଲପମେଣ୍ଟ କର, ଏଇଠି ତୁମର ଜର୍ମାନୀ ଲୋକ କି ଅଲଗା ଲୋକ ଇନଭେଷ୍ଟର ଆଣିକି ପଇସା ଦେଇଦେବେ। ତ ନୂଆ ଡିସ୍କଭର କରିବା। ସେକେଣ୍ଡ ତ ଯେଉଁ ନି ପ୍ରୋବ୍ଲେମ୍ ହେଉଛି କିମ୍ବା କାହାର ହାର୍ଟ ଆଟାକ୍ ହେଉଛି, କାହାର ଡାଇବେଟିକ୍ସ ହେଉଛି, ଏଗୁଡ଼ାକୁ ଯେଉଁ ସିକ୍ୱେନ୍ସ କରିବା ଗାଁରେ କରିବା, ତା ସାଙ୍ଗରେ ସ୍ପଣ୍ଟାନିୟସ୍ ତାଙ୍କ ଥିଆରିପି କରିବା, ଯେଉଁ ମାଇକ୍ରୋ ଆର୍ଏନ୍ଏ ଯେଉଁ ଡିଜାଇନ୍ କରିକି ଦିଆହେବ, ତା ସାଙ୍ଗରେ ସପ୍ଲିମେଣ୍ଟାରୀ କୁହନ୍ତି ଏଇଟାକୁ, ନୋବେଲ ଡିସ୍କଭରି ଫର୍ ହେଲ୍ଥ ଆଣ୍ଡ ୱେଲନେସ୍ କରନ୍ତି, ଯେଉଁ 8ଟା ଫ୍ୟାକ୍ଟର ମୁଁ କୁହେ ସବୁବେଳେ, ସେଗୁଡ଼ା ଗାଁରେ ହିଁ ଅଛି, ସିଟିରେ ନୁହଁ। ତେଣୁ ୟୁରୋପରେ ଯେତେବେଳେ ଯେଉଁ ହସ୍ପିଟାଲ କ୍ୟାନ୍ସର ହସ୍ପିଟାଲର ମୁଭ୍ ହେଉଛି ସିଟିରୁ ଗାଁକୁ, ଲଣ୍ଡନର କ୍ୟାନ୍ସର ହସ୍ପିଟାଲ ସବୁ ଯାଉଛନ୍ତି ଟେମ୍ପୋରାରୀ 3 ମାସ ରହିକି ଆସୁଛନ୍ତି ସ୍ୱିଜରଲ୍ୟାଣ୍ଡ ଜର୍ମାନୀ ଗାଁରେ। ତେଣୁ ଯେତେ ୱେଲନେସ୍ ଯେତେ ଗାଁକୁ ଯଦି ନେବ, ହସ୍ପିଟାଲ ଯିଏ ବି ବନାଇବା ପାଇଁ ଚାହୁଁଛନ୍ତି ଗାଁକୁ ବନାଉ, ୟୁରୋପର ଲୋକ ଆସିବେ। ତେଣୁ ଗାଁରେ ଯେତେବେଳେ ଏଇ ଯେଉଁ ଏକ୍ଜାମ୍ପଲ୍ ଦେଲି, ତେଣୁ ଗାଁରେ କରିବା, ଆମେ କହିବା ଏଇଭଳିଆ ଏଜୁକେସନ୍, ଯେମିତି ସାର୍ମାନେ କହୁଥିଲେ କି କେଉଁଠି ଏଜୁକେସନ୍ ହେଉନି, ଆମକୁ ଲୋକକୁ ଦେବେ ଜାଣିପାରୁନାହାନ୍ତି ଟମାଟୋ କେଚାପ୍ର ବିଲାତି ଖଟାର ଡିଫରେନ୍ସଟା କ'ଣ, ସମସ୍ତେ ଏପ୍ରିସିଏଟ୍ କରୁଛନ୍ତି ଟମାଟୋର କେଚାପ୍ରେ। ଆଜିକାଲି କ୍ୟାନ୍ସର ନମ୍ବର ୱାନ୍ ହେଇଗଲ, ବ୍ରେଷ୍ଟ କ୍ୟାନ୍ସର ନିର ନମ୍ବର ୱାନ୍ ହେଇଯିବ, ବହୁତ ଜଲ୍ଦି ରିପୋର୍ଟ ଆସିଯିବ, ଆଗରେ ନଥିଲା। ତେଣୁ ଆମକୁ ଏଜୁକେସନ୍ ବି ଦେବା, ତାପରେ ମାଇକ୍ରୋ ଆର୍ଏନ୍ଏ ବେଷ୍ଟ ଟେକ୍ନୋଲୋଜି କରିବା, ନୂଆ ନୂଆ ସେଇଠି କରିବା, ସମସ୍ତେ ଯିବେ, ଯିଏ ପରମାନେଣ୍ଟ ଚାକିରି କରିବ, ଏମ୍ସ ତ ଗାଁରେ ହେବା କଥା, ସିଟିରେ ହେବା କଥା ନୁହଁ, ନୂଆ ନୂଆ ହସ୍ପିଟାଲ ଏଠି ହେବା କଥା ନୁହଁ, ଯଦି ଚାହୁଁଛନ୍ତି ସ୍ୱାସ୍ଥ୍ୟ ରଖିବା ପାଇଁ, ମାନେ ରୋଗକୁ ଠିକ୍ କରି। ତେଣୁ ଗାଁ ଲୋକ ବି ମଙ୍ଗଳ ହେବ, ଯିଏ ରୋଗୀର ବି ମଙ୍ଗଳ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।